Happy, happy, happy new year. Happy, happy, happy new year. Nayan Pathagami Bhavatume. Namaskar. Jai Jagannath. Musri Rajkumar Sunani. ନବବର୍ଷ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଜଗନ୍ନାଥ କୃପାରୁ 2023 ନୂଆବର୍ଷ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ ଓ ମଙ୍ଗଳମୟ ହେଉ, ଏହା ହିଁ ମୋର ପ୍ରାର୍ଥନା। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି କାମନା କରୁଛି। ଆପଣଙ୍କ ଚଲାପିଥ କୁସୁମିତ ହେଉ, ଦୁନିଆର ସବୁ ଖୁସି ଆପଣଙ୍କ ପାଦତଳେ ଅଜାଡ଼ି ହୋଇପଡ଼ୁ। ଧନ୍ୟବାଦ।